ଷ୍ଟାର କ୍ୟାମ୍ପେନର ମାନଙ୍କୁ କିଏ ନିଯୁକ୍ତି କରିବେ? ପିସିସି ପ୍ରେସିଡେଣ୍ଟ କରିବେ? ପିସିସି ପ୍ରେସିଡେଣ୍ଟ ଯଦି ଆହୁରି 4 ଦିନ ଘୁଞ୍ଚାଇବେ ଷ୍ଟାର ମୁଁ ତ ସାନ ଷ୍ଟାର କ୍ୟାମ୍ପେନର କେଉଁମାନେ? ପ୍ରଚାର ମୈଦାନକୁ ଦଳର ଷ୍ଟାର ପ୍ରଚାରକ ଆସୁନଥିବାରୁ ଏମିତି ଢଙ୍ଗରେ ଅସନ୍ତୋଷ ଝାଡୁଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଅଜିତ ଏକା ଏକା ଡେଲାଙ୍ଗ ବ୍ଲକର କଲ୍ୟାଣପୁର ଓ ମୁନିଦାରେ ପ୍ରଚାର କରିଛନ୍ତି। 2 ତାରିଖରୁ ଦଳ ପିପିଲି ଫାଇଟ୍ ପାଇଁ ଘୋଷଣା କରିଛି 30 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ହେଲେ 3 ଦିନ ପରେ ବି କେହି ଜଣେ ବି ଷ୍ଟାର ପ୍ରଚାରକ ଓହ୍ଲାଇ ନାହାନ୍ତି ମୈଦାନକୁ। ଏପଟେ ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥିବା ବିଧାୟକ ସୁରେଶ ରାଉତରାୟ କହିଛନ୍ତି କଂଗ୍ରେସ ପ୍ରାର୍ଥୀ 45,000 ଭୋଟରେ ଜିତିବେ। ଶୁଣନ୍ତୁ କ'ଣ କହୁଛନ୍ତି ନିଜେ ପ୍ରାର୍ଥୀ ଓ କ'ଣ କହୁଛନ୍ତି ତାଙ୍କ ଜିତିବା ନେଇ ଜଟଣୀ ବିଧାୟକ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଲୋକଙ୍କର ହାତ ଯାହା ମୁଣ୍ଡ ଉପରେ ରହିବ ସେଇଟା 2 ତାରିଖ ଦିନ ଜଣାପଡ଼ିବ। ଷ୍ଟାର କ୍ୟାମ୍ପେନର ମାନଙ୍କୁ କିଏ ନିଯୁକ୍ତି କରିବେ? ପିସିସି ପ୍ରେସିଡେଣ୍ଟ କରିବେ? ପିସିସି ପ୍ରେସିଡେଣ୍ଟ ଯଦି ଆହୁରି 4 ଦିନ ଘୁଞ୍ଚାଇବେ ଷ୍ଟାର ମୁଁ ତ ସାନ ଷ୍ଟାର କ୍ୟାମ୍ପେନର କେଉଁମାନେ? ଓଡ଼ିଶା ଭୁବନେଶ୍ୱର ଆମର କଂଗ୍ରେସର ଷ୍ଟାର କ୍ୟାମ୍ପେନର ଯିଏ 4 ଥର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, 2-2 ଥର 3-3 ଥର ମନ୍ତ୍ରୀ, 5 ଥର MLA, ସେଇମାନଙ୍କୁ କିଏ କହିବେ? ପିସିସି ପ୍ରେସିଡେଣ୍ଟ ହିଁ ପଠାଇବେ ଷ୍ଟାର କ୍ୟାମ୍ପେନର ହିସାବରେ। ତେଣୁକରି ସେଇଟା ପିସିସି ପ୍ରେସିଡେଣ୍ଟଙ୍କୁ ଆପଣମାନେ ପଚାରିବେ। ମୁଁ ଭାବୁଛି ଆମେ 45,000 ସେ 35, ଆମର 45,000 ଗ୍ୟାପ୍ ରହିବ। କାଲି ମୁଁ ଯାଇଥିଲି, ଗୋଟେ ବର୍ଷା ହେଲା, ତା ସତ୍ତ୍ୱେ 1,000 ଯୁବକ ନେଇ କାଲି ଗୋଟେ ମିଟିଂ କରିଛି ନା, ଆସନ୍ତାକାଲି ଯାଉ 3ଟା ପଞ୍ଚାୟତ, ଲୋକ ମତ କାହିଁ ଆମ ଆଡ଼େ ମନକୁ ମହାଶୂନ୍ୟରେ। ମୈଦାନକୁ ନ ଯାଇ କଂଗ୍ରେସ ବିଧାୟକ 45,000 ଭୋଟ ବ୍ୟବଧାନରେ ବିଜୟର ଗଣିତ କଷୁଥିବା ବେଳେ ବିଜେଡି 35,000 ଭୋଟରେ ଜିତିବ ବୋଲି କହୁଛି। ସୋମବାର ରାଜଧାନୀରେ ବିଜେଡିର ରୁଦ୍ଧଦ୍ୱାର ବୈଠକ ପରେ ଦଳର ପିପିଲି ପ୍ରଭାରୀ ପ୍ରତାପ ଦେବ ଏହି ଅଙ୍କ କଷିଥିବା ବେଳେ ନବୀନ ବି ଉପନିର୍ବାଚନରେ ପ୍ରଚାର କରିବେ ବୋଲି କହିଛନ୍ତି। ସେତେବେଳେ ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମାରାଥନ୍ ପ୍ରଚାର କରିଛନ୍ତି। କଣ୍ଟି, ପାଣି, ଦୋଳ, ହାଟସାହି, ଦାଣ୍ଡ ମୁକୁନ୍ଦପୁର ଓ କୁଳଶେଖର ପାଟନାରେ ରୁଦ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କିଛି ବିଧାୟକ। ମୁଁ ତାଙ୍କର ଯେଉଁ ଭଲ ପାଇବା ଅଛି ତାକୁ ରକ୍ଷା କରିବି ଏବଂ ତାଙ୍କ ପାଇଁ ଯାହା କାମ ଦରକାର, ଯେଉଁଟା ସୁବିଧା ଅସୁବିଧା ଅଛି ବୁଝୁଛି ଏବଂ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ତାଙ୍କ ବାପାଙ୍କ ଦ୍ୱାରା ହେଇଥିବା କିଛି କାମ ଦେଖାଉଛନ୍ତି। ବାପା ତାଙ୍କ ପାଖରେ ବସିଲେ କେଉଁଠି ବସନ୍ତି, କ'ଣ ଖାଆନ୍ତି, ସେଇ ଜିନିଷ ସବୁ ସ୍ମୃତି ସେୟାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଭରସା ଅଛି ମୋ ଉପରେ ମୁଁ ତାକୁ କେବେ କମିବା ପାଇଁ ଦେବିନି। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ, ସବୁ ବାଇ ଇଲେକ୍ସନ୍ କରିଛନ୍ତି, ପିପିଲି ବାଇ ଇଲେକ୍ସନ୍ ମଧ୍ୟ କରିବେ। ଡେଟ୍ଟା ଫାଇନାଲ୍ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ। ଆଜ୍ଞା, ସେଟା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିଟା, ତେଣୁକରି ମୋ ଦଳର ନେତା ଏପର୍ଯ୍ୟନ୍ତ ଯିବାଟା ଫାଇନାଲ୍, ମୁଁ ଆପଣ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, କେବେ ହେବ, କେଉଁ ତାରିଖ ଦିନ ହେବ ସେଟା ଆପଣଙ୍କୁ ଜଣାହେବ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସୋମବାର ପିପିଲି NSCରେ ପ୍ରଚାର କରିଛନ୍ତି। ଆଶ୍ରିତଙ୍କ ସହ ରାଜ୍ୟ ଉପସଭା ନେତ୍ରୀ ପ୍ରଭାତୀ ପରିଡ଼ା ବି ପ୍ରଚାରର ମଙ୍ଗ ଧରିଥିଲେ। ଏପଟେ ବୀର ପୁରୁଷୋତ୍ତମପୁର ଓ ଯଶପୁରରେ ପ୍ରଚାର କରିଛନ୍ତି ଦଳର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଚାର ବେଳେ ସେ ଘର ଘର ବୁଲି ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି। ଜନତା ପାର୍ଟି ଓଡ଼ିଶା ପାଖରେ ଗୋଟେ ବହୁତ ଉଦ୍ୟମଶାଳୀ ନେତୃତ୍ୱ ଆମ ପାଖରେ ଅଛି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ପ୍ରତାପ ଷଡ଼ଙ୍ଗୀ, ଆମର ସମୀର ମହାନ୍ତି, ସମସ୍ତେ ମିଶି ଉଦ୍ୟମ କରୁଛନ୍ତି। ଆମେ ନିଶ୍ଚିନ୍ତ ଅଛୁ କି ଏହି ଉଦ୍ୟମ ଆଉ ଯେଉଁ ଷ୍ଟ୍ରାଟେଜି ଆମର ତୁଙ୍ଗ ନେତୃତ୍ୱ ତିଆରି କରିଛି, ଆମକୁ ଷ୍ଟାର କ୍ୟାମ୍ପେନର ଭାବେ ଏଠି ପଠା ହେଇଛି, ସେଥିପାଇଁ ଆଜି ପଞ୍ଚାୟତ ବୁଲି ବୈଠକ ଇତ୍ୟାଦି ନେଉଛୁ। ଆମେ ବିଲକୁଲ ଆଶ୍ୱସ୍ତ ଅଛୁ କି ଏଥର ପରିବର୍ତ୍ତନ ହେବ। ଦେଖନ୍ତୁ, ଯେଉଁଭଳି ଭାବରେ NSCର ଜନସାଧାରଣ ପିପିଲି ଭଳିଆ NSCରେ ଯେଉଁଭଳିଆ ନିଷ୍ପେଷିତ ହୋଇକି ଅଛନ୍ତି, ନିର୍ଯାତିତ ହୋଇଛନ୍ତି ଏବଂ ହକରୁ ବଞ୍ଚିତ ଅଛନ୍ତି, ଆମେ ଘର ଘର ବୁଲି ଆଶୀର୍ବାଦ ନେଉଛୁ, ତାଙ୍କର ଅସୁବିଧା ଅସୁବିଧା ବିଷୟରେ ଆଲୋଚନା କରୁଛୁ ଏବଂ ସେମାନେ ଆସ୍ଥା ପ୍ରକଟ କରୁଛନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଗାମୀ ଦିନେ ଭାରତୀୟ ଜନତା ପାର୍ଟି ଆସିଲେ ଜନତାଙ୍କର ମିନିମମ୍ ଯେଉଁ ଅସୁବିଧା ରହିଛି ତାକୁ କାର୍ଯ୍ୟକାରୀ ହେବ। ଗୋଟିଏ ପଟେ ପ୍ରଚାର ଜମୁଥିବା ବେଳେ ପିପିଲି NSCରେ ଲୋକଙ୍କ ସମସ୍ୟା ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ବିଶେଷ କରି ପିଇବା ପାଇଁ ପାଣି ସମସ୍ୟା, ବିଜୁଳି, ଡ୍ରେନେଜ୍ର ଅବ୍ୟବସ୍ଥା, ଭୂମିହୀନଙ୍କୁ ପଟ୍ଟା ନ ମିଳିବା ଓ ଚାନ୍ଦୁଆ ଶିଳ୍ପକୁ ସରକାରୀ ଅବହେଳା NSCରେ ଭୋଟରଙ୍କ ପାଇଁ ମୁଖ୍ୟ ମୁଦ୍ଦା ହୋଇଛି। ସମସ୍ୟା ବହୁତ ଅଛି, ନାଳିର ସୁବିଧା ନାହିଁ, ବାଟର ବି ସୁବିଧା ନାହିଁ, ଖୁଣ୍ଟ ଅଛି, ବଲ୍ ନାହିଁ। NSCରେ ଯିଏ କର୍ମକାରୀ ଆସୁଛନ୍ତି ତାଙ୍କୁ କହିଲେ ସେ କହୁଛନ୍ତି କି ଆମେ କରିପାରିବୁନୁ। ଆମର ଯିଏ ଏଠି କାଉନସିଲର ଥିଲେ ତାଙ୍କୁ କହିଲୁ, ସେ କହିଲା ମୁଁ ରିଟାୟାର ହେଇଯାଇଛି, ହେବ ନାହିଁ।
जी आउसंती एमती देखिकी जाउसंती आम गाँव वाला भी सेतरे चालुसंती काई एपर्यंत किछि तो सुविधा हेलानी वर्षा हेले पानी एतिक एतिक उठुची घरु आमे बाहरी परुनु पोको चालुसंती पिला रोग रे बेमार होउसंती आउ असुविधा कोन सब तो असुविधा कोन सुविधा कोन अछि मु बुढी लोक बात्या ठ जो बात्या हेला बात्या ठ पन्नी ठ एबे पर्यंत जरी गोटा जैथरे से भी फाड़ी हे गेल किंतु मु बहुत हैरान रे अछि पानी गड़ुची घरे आ एमती बसी ता द्वारा या द्वारा हेकि राति जाइकि सेई घरे सोउछि सेई भंगा घरे रहउछि जत कहली से आउ कथा सुनि लेनी सबु दलर स्टार प्रचारक मैदान कोल्हाइथिबा बेले कांग्रेस रो प्रचार धीमेई जीवा ओ प्रार्थीक असंतोषी युद्ध पूर्वरु आत्मसमर्पण रो संकेत देइछे पिपिली रो कालुचरण साहू ओ दुर्गामाधव परिडांक स भुवनेश्वर रो दिव्यज्योति महंती को रिपोर्ट अर्गस न्यूज एबे निजो मोबाइल रे अर्गस न्यूज रो आप माध्यम रे आपण देखि परिबे लेटेस्ट अपडेट्स आउ लाइव गूगल प्ले स्टोर किबा एप्पल ऐप स्टोर आज ही डाउनलोड करंतु अर्गस न्यूज ऐप इंस्टॉल करंतु निजो मोबाइल रे बस खबर बे आपण को हाथ पहांता रे आपण भी जोडी होंतु अर्गस सहित अर्गस रो नुआ अपडेट सत्य रो संधान रे अर्गस सब बेले लोकन को साथ रे।